ଏବେ ଭାଇରାଲ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଯୁବକ ବେଳର ଫଟୋ। ଆଉ ଏହି ଫଟୋରେ ମୋଦି କ'ଣ କରୁଛନ୍ତି ଜାଣିଲେ ଆପଣ ବିଶ୍ୱାସ କରିପାରିବେନି। ଆଉ ଫଟୋ ଦେଖିଲେ ଆପଣଙ୍କର ଅନୁମାନ ଲାଗିଯିବ ଯେ ମଣିଷ ଜୀବନରେ କିଛି ବି ଅସମ୍ଭବ ନୁହେଁ। ତେବେ ମୋଦି ଫଟୋରେ କ'ଣ କରୁଛନ୍ତି, କାହିଁକି ଭାଇରାଲ ହେଉଛି ଏହି ଦୃଶ୍ୟ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଓଲିଉଡ଼ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଉ କେମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଏକ ଐତିହାସିକ ନିଷ୍ପତ୍ତି କ୍ରମେ ମୋଦି ସରକାର ଧାରା 370କୁ ଜାମ୍ମୁ କାଶ୍ମୀରରୁ ଉଚ୍ଛେଦ କରିଛନ୍ତି। ଏହାଦ୍ୱାରା ଜାମ୍ମୁ କାଶ୍ମୀର ମଧ୍ୟ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ହରାଇଛି। ହେଲେ ଏହି ଐତିହାସିକ ନିଷ୍ପତ୍ତି ମୋଦି ସରକାର ତରବରିଆ ଭାବେ ବା ହଠାତ୍ ନେଇନାହାନ୍ତି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ମୋଦି ଜାମ୍ମୁ କାଶ୍ମୀରରୁ ଧାରା 370କୁ ଉଠାଇବା ପାଇଁ କେବେଠାରୁ ପ୍ରୟାସ କରୁଛନ୍ତି। ତେବେ ଦେଖନ୍ତୁ, ଯୁବକ ବେଳର ମୋଦି ବସିଥିବାର ଏହି ଫଟୋରେ ଆପଣ ଦେଖିପାରୁଥିବେ। ଆଉ ଏହା ପଛରେ ଥିବା ବ୍ୟାନରରେ ଧାରା 370ର ଉଚ୍ଛେଦ ଓ ଆତଙ୍କବାଦୀଙ୍କୁ ମୂଳପୋଛ କରିବା ପାଇଁ ଦାବି କରାଯାଇଥିବା ଏହି ବ୍ୟାନରରେ ରହିଛି। ଆଉ ଜାମ୍ମୁ କାଶ୍ମୀରରୁ ଧାରା 370କୁ ହଟାଇବାକୁ ଦାବି କରି ବିଜେପିର ବିକ୍ଷୋଭ ବେଳର ଏହା ପୁରୁଣା ଫଟୋ ବୋଲି କୁହାଯାଉଛି। ଅର୍ଥାତ୍ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ମୋଦି କିମ୍ବା ବିଜେପି ପ୍ରଥମ ଥର ପାଇଁ ଏଭଳି ପ୍ରଚେଷ୍ଟା କରିନାହାନ୍ତି। ଆଉ ଦୀର୍ଘ ବର୍ଷ ପୂର୍ବରୁ ହିଁ ଧାରା 370କୁ ହଟାଇବାକୁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଥିଲେ ମୋଦି। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ହିଁ ମୋଦି ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇ ଏକ ଅଖଣ୍ଡ ଭାରତ ଦେଶ ଗଢ଼ିବାର ସ୍ୱପ୍ନ ଦେଖିଥିଲେ ମୋଦି। ଆଉ ଏବେ ମୋଦିଙ୍କର ସ୍ୱପ୍ନ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହୋଇଛି।